ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରୁ ଚୋରାକାଠ ବୁଝେଇ କରି ନେଇଯାଉଥିବା ଏକ ବୋଲେରୋ ଗାଡ଼ିକୁ ବନ ବିଭାଗର କର୍ମଚାରୀମାନେ ଧରିଛନ୍ତି, ଯାହାକି ରାତିରେ ଠାକୁରମୁଣ୍ଡା ବନ ବିଭାଗ ଓ କେନ୍ଦୁବୁଣ୍ଡି ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ କାଠ ବୁଝେଇ ବୋଲେରୋ ସହିତ ଘଟଣାରେ ସମ୍ପୃକ୍ତ ପାଞ୍ଚ ଜଣଙ୍କୁ ବନ ବିଭାଗ ଅଟକ ରଖିଛି। ତେବେ ସୂଚନା ମିଳିଛି ଯେ ଠାକୁରମୁଣ୍ଡା ରେଞ୍ଜ ଅସନବଣି ଗ୍ରାମରୁ ଷୋହଳଖଣ୍ଡ ସାଇ ଶାଳକାଠକୁ ଏହି ବୋଲେରୋରେ ବୁଝେଇ କରି କେନ୍ଦୁଝର ଜିଲ୍ଲା ଢେଙ୍କା ଅଞ୍ଚଳକୁ ନିଆଯାଉଥିଲା। ହେଲେ କୌଣସି ସୂତ୍ରରୁ ବନ ବିଭାଗର କର୍ମଚାରୀମାନେ ଖବର ପାଇ କେନ୍ଦୁମୁଣ୍ଡି ବନ୍ୟପ୍ରାଣୀ ବିଭାଗ ରେଞ୍ଜରଙ୍କ ନେତୃତ୍ୱରେ କାଠ ବୁଝେଇ ଗାଡ଼ିର ପିଛା କରିଥିଲେ। ଆଉ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତା ଦେଇ ଏହି ଚୋରା କାଠ ବୁଝେଇ ଗାଡ଼ିଟି ଯାଉଥିବା ବେଳେ ଠାକୁରମୁଣ୍ଡା ନିକଟ ରୁଗୁଡ଼ିବେଡ଼ା ଗ୍ରାମ ନିକଟରେ ଗାଡ଼ିଟିକୁ ଧରିଥିଲେ। ପରେ ସେହି ଗାଡ଼ିରେ ଥିବା ପାଞ୍ଚ ଜଣଙ୍କ ସମେତ କାଠ ବୁଝେଇ ବୋଲେରୋଟିକୁ ଠାକୁରମୁଣ୍ଡା ବନ କାର୍ଯ୍ୟାଳୟକୁ ଆଣିଥିଲେ। ଆଉ ବିଭାଗ ପକ୍ଷରୁ ମାମଲା ରୁଜୁ କରାଯାଇ ଏହାର ତଦନ୍ତ କରାଯାଉଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚ୍ଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ।